ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁଘରେ ଅଲୋଡ଼ା ସ୍ତ୍ରୀ, ଦୁଇ ଛୁଆଙ୍କୁ ନେଇ ବାର ଦୁଆର ହେଉଛନ୍ତି କୋରାପୁଟ ଜୟପୁରର ତପସ୍ୱିନୀ। 2014 ଫେବୃଆରୀରେ ତପସ୍ୱିନୀ ଜୟପୁର ସୁନାରୀ ସାହିର ଇ ଭରତ କିରଣଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକଙ୍କ ସହ ରହିଥିଲେ ତପସ୍ୱିନୀ। 2022ରେ ଏକ ସଡ଼କ ଦୁର୍ଘଟଣାରେ ଭରତ କିରଣଙ୍କର ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ଶାଶୁଘର ଲୋକଙ୍କର ନିର୍ଯାତନା। ତପସ୍ୱିନୀ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ଆପୋଷ ବୁଝାମଣା କରି ଛାଡ଼ି ଦେଇଥିଲେ, ମଧ୍ୟ ପୁଣି ନିର୍ଯାତନା ଦେଇ ଚାଲିଥିଲେ ଶାଶୁଘର ଲୋକେ। ଶାଶୁଘର ଲୋକ ଘରେ ତାଲା ପକାଇ ଦେଇଥିବାରୁ ଜୀବନ ପ୍ରତି ବିପଦ ଥିବାରୁ ଗତ 18 ତାରିଖରୁ ତପସ୍ୱିନୀ ନିଜ ଘରକୁ ଚାଲି ଆସିଛନ୍ତି। ଅଭିଯୋଗ ପରେ ପୋଲିସ ତପସ୍ୱିନୀଙ୍କୁ ଶାଶୁଘର ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। 2014 ଫେବୃଆରୀ 5ରେ ଇ ଭରତ କିରଣ ସାଙ୍ଗରେ ବାହାଘର ବାନ୍ଦିପୁର ମନ୍ଦିରରେ ଗୋଟେ ପ୍ରେମ ବିବାହ ଆମେ କରିଥିଲୁ। ସେମିତିରେ ଆମେ ନଅ ବର୍ଷ ଆମେ ରହିଛୁ ଏକା ସାଙ୍ଗରେ, ସମସ୍ତେ ଫ୍ୟାମିଲି ସାଙ୍ଗରେ ଆମେ ରହିଛୁ। 9 ବର୍ଷ ପରେ ଜୁଲାଇ 13, 2022ରେ ମୋର ହଜବେଣ୍ଡଙ୍କର ଏକ୍ସିଡେଣ୍ଟ, ମାନେ କାଳିଆ ପେଟ୍ରୋଲ ପମ୍ପ ପାଖରେ ତାଙ୍କର ଗୋଟେ ସାଧାରଣ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଯାଇଛି। ସେଇ ହେବା ପରଠୁ ମୁଁ ମୋର 18 ଦିନ 6 ଦିନରେ ମୋତେ କହୁଛନ୍ତି ଘରୁ ପଳା, ଟର୍ଚର ସେତିକି ସହିକିନା ମଧ୍ୟ ମୁଁ 18 ଦିନର ରହିଲି। ମୁଁ 18 ଦିନ ପରେ ଗଲାପରେ ଫେର୍ ଆସିଲି, ଆସିକିନା ମୋତେ କହିଲେ ବ୍ୟାଙ୍କ ଲୋନ୍ଟା କ୍ଲୋଜ୍ କରିଦେ, ଆମେ ତୋତେ ଯେମିତି ବହୁ ରୂପେ ସ୍ୱୀକାର କର, ଠିକ୍ ଅଛି ବୋଲି ରଖିଦେଲି। ନଭେମ୍ବର ଆସିଲା ପରେ ମୁଁ କହିଲାରୁ ମୋତେ ଆଉ ଥରେ ମିସ୍ବିହେଭ୍ କଲେ, ଦୁର୍ବ୍ୟବହାର କରିଛନ୍ତି, ମୋ ସାଙ୍ଗେ ମାରପିଟ୍ ବି କରିଛନ୍ତି। ମୁଁ ମୋର ଶ୍ୱଶୁର ଘର, ମୋର 2ଟି ଝିଅର, ମୋର ହଜବେଣ୍ଡର ଯାହା ଅଧିକାର ଅଛି ମୋତେ ମିଳୁ।